ଆସନ୍ତୁ ଆଜି ବୁଲିଯିବା ଦେବକୁଣ୍ଡ ମୟୂରଭଞ୍ଜ ଜିଲ୍ଲାସ୍ଥ ଏକ ୱାଟରଫଲ୍ ଯାହାର ନାମ ହେଉଛି ଦେବକୁଣ୍ଡ। ବହୁତ ବଢ଼ିଆ ସ୍ଥାନ। ପ୍ରଥମେ ଗଲେ ଏବେ ଟିକେଟ୍ କାଟିବାକୁ, ଟିକେଟ୍ କାଟିବାର ଜଣକା 70 ଟଙ୍କା ଲେଖାଏଁ ପଡ଼ିଲା। ତାପରେ ସେ ବ୍ୟାଟେରୀ ଯାନ ମାଧ୍ୟମରେ ଆମକୁ ସିଏ ନେଇକି ଯିବେ। ଆମ କାର୍ଟାକୁ ସେଠି ଥୋଇ ଦିଆଗଲା ଏବଂ ଆମେ ଏଇ ବ୍ୟାଟେରୀ ଗାଡ଼ିରେ ଭେହିକାଲ୍ରେ ବସିଗଲୁ। ଆମେ ଚାରି ଜଣ ଯାଇଥିଲୁ। ଏଇ ଡ୍ରାଇଭର ଭାଇନା ଆସିକି ଗାଡ଼ି ଷ୍ଟାର୍ଟ କରିଦେଲେ ବ୍ୟାଟେରୀ ଗାଡ଼ି। ଗାଡ଼ିଟି ଯଦିଓ କିଛି ଖରାପ ନଥିଲା କିନ୍ତୁ କିଛି ଭଲ ବି ନଥିଲା। ତା'ର ସସ୍ପେନ୍ ଗୁଡ଼ିକ ଏ ରାସ୍ତା ପାଇଁ ଆଦୌ ଉପଯୁକ୍ତ ନୁହେଁ। ବହୁତ କଷ୍ଟ ଲାଗୁଥିଲା, କଇଁ ଆବାଜ ଆସୁଥିଲା। କିଛି ଖରାପ ନାହିଁ। ଏବେ ମଧ୍ୟ ଆମେ ଯାଇକି ଦେବକୁଣ୍ଡ ଠାରେ ପହଞ୍ଚିଗଲୁ। ପାଖାପାଖି 6 କିଲୋମିଟର ଯାତ୍ରା ପରେ ଦେବକୁଣ୍ଡର ମେନ୍ ଗେଟ୍ରେ ହିଁ ଆମେ ଏଣ୍ଟ୍ରି କରିବା। ଏବେ ଆମ ପାଇଁ ଗେଟ୍ ଖୋଲି ଦିଆଗଲା। ଏବେ ଗୋଟେ ୱାଟରଫଲ୍ ଯେଉଁଠି ଝରଣାଟିଏ ବହିଯାଇଛି ସେଇ ପୋଲଟିକି ଏବେ ଆମେ କ୍ରସିଂ କରିବା। ଦେଖନ୍ତୁ ପାଣି ଚାଲିଛି ଆସ୍ତେ ଆସ୍ତେ। ଏବେ ବର୍ଷା ଦିନ ନୁହେଁ ନା, ସେଥିପାଇଁ ବେଶୀ ପାଣି ନାହିଁ। ଆଉ ଟିକେ ଆଗକୁ ଯିବା। ଆଗକୁ ଉପରେ ଡ୍ରାଇଭର କହିଲେ ଆଉ ଗାଡ଼ି ଯାଇପାରିବନି, ଆଉ ବୁଲିବା ପାଇଁ ରାସ୍ତା ନାହିଁ। ସେଥିପାଇଁ ଆସିକି ଏଠି ଗୋଟେ ପୁଲରେ ଭାବିଲେ ଏଠି କିଛି ଫଟୋ ଉଠାଇ ନେବା। ସେଥିପାଇଁ ଫଟୋ ମଧ୍ୟ ଉଠାଇଲୁ। ଏଠି ଏହି ସ୍ଥାନରେ ବଢ଼ିଆ ଲୋକେସନ୍ଟା ବି ଥିଲା ନା, ପଛଆଡ଼େ ସାନ୍ ମାଉଣ୍ଟେନ୍ ସବୁକିଛି। ଏଠି ସେଲ୍ଫି ବି ନେଲୁ। ହେଇ ତାପରେ ଯିବା, ଚାଲିଲୁ। ଏଇ ଦେଖନ୍ତୁ ଏଇ ଝରଣା ପାଖରେ ଆସି ପହଞ୍ଚିଗଲୁ। ସେଠି କିଛି ପିଲା ବି ଥାଆନ୍ତି, ଫଟୋ ଉଠାଉଥାନ୍ତି। ଏଠି ଗୋଟେ ମାଛ ଅଛି, ସେ ମାଛ ଉପରେ ବସିକି ସମସ୍ତେ ଫଟୋ ଉଠାଉଥାନ୍ତି। ସେଠି ମାହା ମନ୍ଦିର ଦେଖନ୍ତୁ କେମିତି, ଏଠି ଝରଣା ପାଣି ଆସି ଠୁଳ ହେଇକି ଏଇଠି ଆମେ ଆଗରୁ ଯେତେବେଳେ ବି ଆସୁ ଏଠି ସବୁ ଗାଧଉ। ଏଇ କଥା, ଆସ ସବୁ ଏଠି ସେଲ୍ଫି ନେବା, ଟିକେ ଆସ ଫଟୋ ଉଠାଇବା। ହେଇ କହିଲେ ଆମେ ଉପରକୁ ଯିବା ମନ୍ଦିର ପାଖକୁ। ସେଥିପାଇଁ ଚାଲିଲେ ସମସ୍ତେ। ଦେଖନ୍ତୁ ଆସ୍ତେ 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 ଚାଲିଲେ। ବହୁତ ଉଠାଣ ଥିଲା ନା, କିଛି ବାଟ ଗଲା ପରେ ଥକି ବି ଗଲୁ। କିନ୍ତୁ ଆମେ ତ ହାର ମାନିବା ପିଲା ନୁହେଁ। ଇଏ କିନ୍ତୁ ଥକିକି କହୁଛୁ ଆଉ ଚାଲିପାରିବନି। ତା ସହିତ ଟିକେ କମେଡ଼ି କରିଦେଲୁ। ଚାଲିଲୁ ଏବେ ବି। ଇଏ ଦୌଡ଼ୁଛି ଦେଖନ୍ତୁ, ନଳି। ଆମର ଇଏ ହେଉଛି ଆମ ନଳି। ଏଠି ଜୋତା ଏଠି କାଢ଼ିଦେଲୁ, ଟିକେ ଚାଲିଲୁ। ଏଠି ପ୍ରଥମେ ଫାଷ୍ଟ ଗଣେଶକୁ ମୁଣ୍ଡିଆ ମାରିଲୁ, ତାପରେ ଯାଇକି ହନୁମାନଜୀକି, ତାପରେ ଫାଇନାଲି ଆସି ଦେଖିଲା ବେଳକୁ ମା ଅମ୍ବିକାଙ୍କ ମନ୍ଦିର ବନ୍ଦ ଅଛି। ହଉ ତାହେଲେ ଝରଣା ସହିତ ଟିକେ ଖେଳିବା। ଏଇ ଆସରେ ଝରଣା ପାଣି ଟିକେ ଇଏ କରିବା। ଝରଣା ବହି ଦେଇକି ଚାଲିଲୁ। ଦେଖିଲେ ସେଠି ହେଇ ଆମ ଜଣେ ଆସିପାରିନଥିଲା, ସେତେବେଳେ ଠିଆ ହେଇଛନ୍ତି ଦେଖନ୍ତୁ ଭାଇ ଜଣେ। ତାପରେ ସେଇ ବ୍ୟାଟେରୀ ଗାଡ଼ିରେ ଫେର ପଶିଲୁ, ଚାଲିଲୁ।